କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଭଦ୍ରକ ଭୁବନେଶ୍ୱରରେ ଏକକାଳୀନ 7 ସ୍ଥାନରେ ଚଢ଼ାଉ। ସୁଭଦ୍ରା ଯୋଜନାରେ ଆଧାର ସହ ମୋବାଇଲ ଲିଙ୍କ ଜରୁରୀ ନୁହେଁ। ଭିଡ଼ ନ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ। ରାତି ଅନିଦ୍ରା ହୋଇ ପୋଷ୍ଟ ଅଫିସ ଆଗରେ ଛିଡ଼ା ହୋଇଛନ୍ତି ଲୋକେ। କୋଲକାତା କାଣ୍ଡରେ ସିବିଆଇ ପରେ ଇଡିର ଏଣ୍ଟ୍ରି। ଆର୍ଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସଞ୍ଜୀବ ଘୋଷଙ୍କ 6 ଠିକଣାରେ ରେଡ୍। ଆର୍ଥିକ ଅନିୟମିତତା ଅଭିଯୋଗରେ ରେଡ୍ କରୁଛନ୍ତି 100ରୁ ଅଧିକ ଅଧିକାରୀ। 2 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଜାମ୍ମୁରେ ଜାରି କରିବେ ନିର୍ବାଚନୀ ଘୋଷଣାପତ୍ର। ଜାମ୍ମୁ କାଶ୍ମୀରରେ 3ଟି ପର୍ଯ୍ୟାୟରେ ନିର୍ବାଚନ। କୁସ୍ତି ପରେ ଏବେ ରାଜନୀତି ମଇଦାନ। ଆଜି କଂଗ୍ରେସ ଦଳରେ ସାମିଲ ହେବେ କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗାଟ୍।